ମାର୍ଗଶୀର ମାସରେ ଗୁରୁବାର ଯେଉଁ ମାସକ ଯାକ ଗୁରୁବାର ପାଞ୍ଚ ପାଳି ଲକ୍ଷ୍ମୀ ବସିଥାନ୍ତି, ତାକୁ ସୁବିଧା ଦେଖିକିରି କିଏ ସେ ଫାଲ୍ଗୁନ ମାସରେ କିଏ ବୈଶାଖ ମାସରେ ଏମିତି ଉଠାଇ ଦିଅନ୍ତି। କିନ୍ତୁ ପ୍ରକୃତରେ ରଥରେ ଠାକୁର ବସିଲା ବେଳେ ଯେଉଁ ଗୁରୁବାର ପଡ଼େ ସେଇ ଗୁରୁବାରେ ହିଁ ଉଠାପାଳି କରନ୍ତି ଆମର ସମସ୍ତେ। ଆଉ କାଲି ଆମର ବି ସେ ଉଠାପାଳି ହେଉଛି, ଲକ୍ଷ୍ମୀ ଉଠାପାଳି, ସେଥିପାଇଁ ମୁଁ ଚିତା ପକାଉଛି, ଘରଦ୍ୱାର ପୋଛାପୋଛି କରିକି ଚିତା ଦେଉଛୁ। ନାଇଁ କଳସ ବସିବ ବୋଲିକରି ପିଢ଼ା ହେବାରେ ମୁଁ ଚିତା ଦେଉଛି। ଠାକୁର ଘର ପାଖରେ ଦେଖିଲି ବୋଉ ଆମର ଚିତା ପକା ଆରମ୍ଭ ବି କରିଦେଲେଣି। ମୁଁ ବା ସେସବୁ ସଫା ସଫି କରି ତାପରେ ଧୁଆ ଧୁଇ ଆସୁ ଆସୁ ଦଳା ହେଇଗଲା। ପୁଣି ଆଜି ବି କାମ ବାଣ୍ଟି ଦେଇଥିଲ ନାଇଁ କି? ତମର ସଫା ସଫି, ବୋଉଙ୍କର ଚିତା ଦିଆ ଆଉ ଠାକୁର ମୋ ସେଟା ହଉଛି ମୋ ସେଣ୍ଟେନ୍ସ। ଆଉ କଣ କାମ ରହିଲା? ଆଉ ଚିତା ପଡ଼ି ସାରିଲେ ସଇଲା ଆଉ କଣ? ନା ମୁଁ କାଲି ବା କହୁଥିଲେ ଚାଉଳ ଚୁନାରେ କରିବା, ଚାଉଳ ଚୁନା ମେନ୍ କାମ ବାକି ଅଛି। ପୁଣି ଆହୁରି ଚୁନା କରିକି ରଖିଦବା ନା କାଲି ସକାଳେ କରିବା କଣ? ନା ନା ଚୁନା କରିକି ଖେଳେଇ ଦବା ସେ ଟେବୁଲ ଉପରେ, ଟେବୁଲ ଉପରେ ଖେଳେଇକି ଛାଡ଼ିଦବା ନା। ଆଉ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ହେଇଯିବ। ଆମର ତ କେବଳ ମଣ୍ଡା ପିଠା ହିଁ ହୁଏ ନା ବୋଉ ଉଠା ବାଳିରେ, ଆଉ ତ କିଛି ଖିଚିଡି ବିଚିଡି ହବ? ସେତ ମଣ୍ଡା ମାନେ ଧଳା ମଣ୍ଡା, ଧଳା ମଣ୍ଡାଟା ହବ, ଛଣା ମଣ୍ଡା ନା? ତାହେଲେ ଚାଉଳ ଗୁଣ୍ଡରେ ତ ବଢିଆ ହବ। ଆଉ ଆମେ ବହୁତ ଚାଉଳ ଗୁଣ୍ଡରେ ଯୋଉ ମଣ୍ଡା କରନ୍ତି ଧଳା ମଣ୍ଡା, ଆମ ପାଖରେ କେବେ ରେସିପି ଅପଲୋଡ କରିନେ ଶାଶୁ ବୋହୁ ଥାଳିରେ। ଆମେ କରିଛେ ସୁଜି ଛଣା ମଣ୍ଡାକୁ, ସୁଜି ଛଣା ମଣ୍ଡା କରିଛେ, ଆଉ ଭେଜିଟେବୁଲ ମଣ୍ଡା କରିଛେ। ଇଏ ମଣ୍ଡା କରିନେ ନା? ଇଏ ମଣ୍ଡା ଅପଲୋଡ କରିନେ। ଗୋଟେ ନୂଆ ଜିନିଷ କାଲି ଦେଖେଇ ଦବ ଆଉ କଣ? ଠିକ ଅଛି, ତାହେଲେ କାଲିକି ବନେଇଲା ବେଳେ ତା ପାଇଁ କିଛି ନୂଆ ନୁହେଁ, କିନ୍ତୁ ଆମେ ଶାଶୁ ବୋହୁ ଥାଳିରେ ନୂଆ। ମୁଁ ସେଇ କଥା କହୁଛି, ନୂଆ ନୂଆ ଜିନିଷ ବୋଲି କିଛି ନାହିଁ, ଏଇ ସବୁ ଆମର ଏକ୍ଜିଷ୍ଟିଂ ଜିନିଷ ଅଛି, ଆଉ ସେଇ ଜିନିଷ ସମସ୍ତେ କରି ଚାଲିଛନ୍ତି, ତ ସେୟାକୁ ଖାଲି କରିବା କଥା। ଆମେ କେଉଁ ଶୈଳୀରେ କରୁଛୁ ସେଇ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ, ତ ହଉ ଠିକ ଅଛି। ସେଇଟା ଚୁନା ଫୁନା କୁଟାକୁଟି କରିଦେବ ବୋଉ, ଆଉ ଗ୍ରାଇଣ୍ଡର ତ ହବ ଆଉ କ'ଣ। ତାପରେ ଇଏ ଚୁନା କରିବାଟା ମୁଁ ଦେଖେଇଛି ତ, ହଁ ଦେଖେଇଛି, ହଁ ତାକୁ ଆଉ ଦେଖିବେ ଡେସ୍କ୍ରିପସନରେ ଲିଙ୍କ ଦେଇଦବ। ହଁ ଠିକ ଅଛି, ସେଇଟା କରିବା। ଆଉ ଆପଣ କ'ଣ ସରିଲାଣି ନା ସେଠି ଠାକୁର ପାଖରେ ପଡ଼ିଛି, ଆଉ ଏପଟେ ସବୁ ପକେଇ ପକୁଛନ୍ତି? ହଁ ସବୁଆଡ଼େ ପକେଇବି, ଠାକୁରାଣୀ ତ ଘରେ ଅଛନ୍ତି, ବାହାରେ ପକେଇବିନି, ପକେଇବିନି। ସେଇଟା ତାହେଲେ ବାହାରେ ପଡ଼େ ଯୋଉଦିନ ଯେତେବେଳେ ଠାକୁର ଗୁରୁବାର ଓଷାରେ, ମୁଁ ତ ବାହାରୁ ଆରଥର ଆପଣ ଓଡ଼ିଶାରେ ଥିଲେ ନା, ଗୁରୁବାର ହେଲେ ସେଇଠୁ ଆମ ଠାକୁରଙ୍କୁ ନେଇକିରି ଆସିବାକୁ ହବ ବାହାରୁ, ସେଥିପାଇଁ ବାହାରୁ ଆମେ ଚିତା ପକେଇବି। ଏବେ କେମିତି? ମୁଁ ବି ସବୁବେଳେ ପକାଏ ଯେ, ଆଉ ବାହାରେ ଏଇଖିନା ପକେଇବିନି, ବର୍ଷା ହେଉଛି ଆଉ ସେଠି ବାହାରେ ପକେଇବିନି, ଏଠି ଘର ଭିତରୁ ମୋର ତ ଘରେ ଠାକୁରାଣୀ ଅଛନ୍ତି ନା। ତାହେଲେ କମିଗଲାଣି କାହିଁକି ଜାଣିଛନ୍ତି? ଉଠାପାଳି ହୁଏ ସେଠି ବିଶେଷ ଭାବେ ଚିତା ବେଶୀ ପକାନ୍ତିନି, କାହିଁକି ନା ବର୍ଷା ଦିନ ତ ଆରଥର ତ ଭଲ କରିଥିଲ ଆମର ଅଂଶୁ, ଆରଥର ବୋଉ କ'ଣ ହେଇଛି ନା ଓଡ଼ିଶା ଯାଇଥିଲେ, ଆଉ ମାର୍ଗଶୀର ଗୁରୁବାର ପଡ଼ିଗଲା, ଆଉ ମୋତେ ହିଁ କରିବାକୁ ପଡ଼ିଥିଲା। ଅଂଶୁ ଯାହା ଅବସ୍ଥା କରିବ, ମାନେ ପ୍ରିନ୍ସୁ ତ ମାଡ଼ି ବସିଥିବ, ମୁଁ ଚିତା ପକେଇବି,
ସେଥିରେ ପୁଣି ଅଂଶୁ କଣ କରିବ, ଦି ଜଣ ଶୋଇନଥିବ, ମୁଁ ଟିକେ ଜଲ୍ଦି ଜଲ୍ଦି କରିକି ପୁଣି ସବୁ କାମ ସାରିବାକୁ ପଡିବ। ସେ କଣ କରନ୍ତି ନା, ପ୍ରିନ୍ସୁଆ ସିଆଡେ ଟାଣି ପକଉଥିବ, ମୁଁ ଚିତା ପକେଇବି, ସିଏ ସେପଟେ ଆସି ପୁରା ଚଢିକି ଲାଗିଲି ପକଉଥିବ, ମାନେ ଘର ଜାଗା ଖାଲି ଲିପ କାଲି ଟିକେ ଦେଖେଇବ। ହଁ, ଯେତେବେଳେ ଏଟା ଶୁଖିଗଲା ପରେ, ହଁ ଶୁଖିଗଲା ପରେ ଅଂଶୁର ଯୋଉ ଗୋଡରେ ଘସିକି ଯୋଉ ସବୁ ପଡିଥିଲା, ମୁଁ ସେତେ ଘର ଜାକର କାର୍ପେଟ ଆଉ ଯେତେକ ପାପ ସବୁ ହଟେଇ ଦେଇଛି, କାହିଁକି ନା ମୁଁ ଜାଣିଛି ଅଂଶୁ କଣ ହାଲି। ତାକୁ ଶୀଘ୍ର ଉଠେଇବନି, ମୁଁ ମୋର ପୂଜାପୂଜି କରିସାରି ସବୁଦିନ ତ ଆଣ୍ଟି ଆସୁ ଆସୁ 9:30 ହେଇଯାଏ, ଆଉ ସେଥିପାଇଁ କି ଆମେ ଆମର କିଚେନ ସବୁ ସଫାସଫି କରି ବାସନ ମଜା ମଜି ଆଉ ଯେତକ ପୋଛା ପୋଛି ସବୁ ସାରି ପୁରା ରେଡି କରିସାରିଛୁ। ଆରାମସେ ଖାଲି ସକାଳୁ ଉଠି ଠାକୁରାଣୀ ପୂଜା ହେବେ, ଆଉ ଏବେ ଯାଉଛୁ ଚାଉଳଟା ଚୁନା କରିକି ରଖିଦେବା, କାଲି ଯଦି ହବ ପିଠା ରେସିପିଟା ଭାବୁଛେ ଅପଲୋଡ଼ କରିଦେବା ଶାଶୁ ବୋହୁ ଥାଳିରେ, କାହିଁକିନା ଏ ପିଠା ଅପଲୋଡ଼ ହେଇନି କେବେ, ତ କାଲି ନହେଲେ ବି ମେବି ଆଉ 2-3 ଦିନ ପରେ, କାରଣ କାଲି ତ ଆଉ ଆମେ ଅପଲୋଡ଼ କଲେ କାହାର କାମରେ ଲାଗିବ ସେମିତି ନାହିଁ, ତ ଦେଖିବା କ'ଣ ହେଉଛି ସେଇ ହିସାବରେ। ଆଉ ଯାଉଛୁ ଏବେ ଚୁନାଟା ଛାଣି ଛୁଣିକି ରଖିଦେବା, ଆଉ ଆପଣମାନେ ଦେଖିବେ କାଲି କେମିତି ବୋଉ ପୂଜା କରନ୍ତି, ସମସ୍ତଙ୍କର କିଛି ଭୁଲ ହଉ ଠିକ ବାଛିବେନି ସେଥିରେ, ଦେଖନ୍ତୁ ଆପଣଙ୍କର କରିବାର ଶୈଳୀ ଅଲଗା ହେଇଥିବ, ମେବି ଆପଣ ଅଲଗା କେଉଁଦିନ ପୂଜା କରୁଥିବେ, ସମସ୍ତଙ୍କ କରିବା ଶୈଳୀ ଅଲଗା, ସମସ୍ତଙ୍କର ଠାକୁରଙ୍କୁ ଡାକିବା ଶୈଳୀ ଅଲଗା, ତ ସେଥିରେ କେହି ଜଜ୍ କରିବେନି, ଭୁଲ ଠିକ ବିଚାର କରିବେନି, ବାସ୍ ଆମେ ଆମ ଶୈଳୀରେ ପୂଜା କରୁ, ଆଉ ଆମେ ବି କେବେ ଭାବୁନା କି କିଏ କ'ଣଟା ଠିକ୍ କଲେ ଭୁଲ କଲେ, ସମସ୍ତଙ୍କର ନିଜ ନିଜ ଜାଗାର ନିଜ ନିଜ ଚଳନି ସବୁ ସେଇ ହିସାବରେ। ସେ ଠିକ୍ ଅଛି, କାଲି ସକାଳୁ ଦେଖିବା ଆଉ ବାକି କ'ଣ ହେଉଛି। ମୁଁ ଯାଉଛି ଚାଉଳ ଛଣା ଛଣି କରି ରଖିଦିଏ ସବୁ, ଆମେ ଗୁଣ୍ଡ କରିକି ବି ଆଜି ରାତିରେ ରଖିଦେଉ, ବାକି ତ ବହୁତ ତାଙ୍କର ଠାକୁର ବାସନ ସଫା କରିଦେଇଛନ୍ତି, ଆଉ ଫୁଲ ଫୁଲ ସବୁ ଆମର ଅଣା ସରିଛି, ସକାଳ ପୂଜା ହେଲେ ବାକି ଦେଖିବା ଆଉ କ'ଣ।
କମଳ ମାଗୋ ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ନମସ୍ତେ କମଳାଳୟା ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନୀତି ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅ ଚଳବିତ ଜିଣାଇ କୁବେର ତୋର ଦ୍ରୋହୀ ଜନେ ମାଗୋ ଅନନ ମିଳଇ ଯେତେ ଅରଜିଲେ କେବେ ପେଟନ ପୁରଇ ଚାଲିଛି ଆମ ମଣ୍ଡାଗଢ଼ା ପ୍ରସ୍ତୁତି ଆଉ ଆପଣମାନେ ଡିଟେଲ ରେସିପି ଦେଖିପାରିବେ ଶାଶୁ ବୋହୁ ଥାଳିରେ ଯଦିଓ ଆଜି ରେସିପି ଅପଲୋଡ୍ ହେବନି ଏବେ ବହି ବୋଲା ହେଇପାରିବନି ଆଉ ଟିକେ ଗଲେ ବହି ବୋଲିବା ପ୍ରଭୁ ଏବେ ଉଠାଇବେ ନା ଆଜି କଣ ଉଠାଯିବ ଗୁରୁବାର ତ ଆମେ ଖାଲି ଟିକେ ଘୁଞ୍ଚେଇକି ଥୋଇଦବା କାଲି ସକାଳୁ ସବୁ ସେ ଚାଉଳ ଯାହା ଦିଆ ହେଇଛି ସବୁ କଢା କଢି ହବ ସେ ରହିବ ଖେଚିଡି ଖିରି ଯାହା କରିବା କଥା ମୁଁ ଯାଉଛି ତାକୁ ବିଦା କରେ ସେ ପୁରା ବ୍ୟସ୍ତ ହେଲାଣି ଚାଲ ଜଲ୍ଦି ଜଲ୍ଦି କଦଳୀ ଆଉ ଟିକେ ଏଇସବୁ ନିମ୍କି ଫିମ୍କି ମିଶେଇକି ପ୍ୟାକ୍ କରିଦେଇଛି ଆଉ ତା ଲଞ୍ଚ ବକ୍ସ ପାଇଁ ଦଉଛି ମଣ୍ଡା ତୁମ ସାଙ୍ଗମାନେ ଜାଣିପାରିବେ କଣ ମଣ୍ଡା
ତମେ ପଚାରିବ ନା ସିଏ କହିବେ ନା ସିଏ ଆଗେ ଦେଖେଇବ ନା ତା ଭିତରେ ପୁର କେମିତି ପଶିଛି କୁହ ତ ଇଣ୍ଟେଲିଜେନ୍ସ କ୍ୱେଶ୍ଚିନ୍ ଗୋଟେ ପଚାରିକି ଆଜି ଉତ୍ତର ସବୁ ଆଶା କରିକି ଆସିବ ଆଉ କଣ କଣ ସବୁ କହିବ ମତେ ଆସି କହିବ ହେଲା ତୁମକୁ ଫୋର୍ ହେଇଯିବ ଠିକ ହେଇଯିବ ତ ଆଉ ଗୋଟେ ଆଉ ତମ ଫ୍ରେଣ୍ଡସ୍ ମାନଙ୍କୁ ଦବ ନେଇକି ନା ନା ସେୟାରିଂ ଫୁଡ୍ ଆଲାଉଡ୍ ନାହିଁ ବାବୁ ତମେ ଫୋର୍ ହିଁ ଖାଇପାରିବ ମୁଁ ଜାଣିଛି ଠିକ ଅଛି ଚାଲ ଉଠ ଭୁଜିଆ ଟିକେ ଦେଇଦେଉଛି ତା ସହିତ ଖାଇଦବ ହେଲା ଆଉ ଆସିଲେ ଯାହା ଆଜି ବହୁତ ସାରା ଆଇଟମ୍ ବନିବ ଖାଇବ ସବୁ କାଲି ଗୋଟେ ଦିନ ସ୍କୁଲ ଯାଇନଥିଲା ଯେ ତା ମୁଣ୍ଡ ଖରାପ ହେଇଯାଇଛି ଆଜି ରାତି 4:00 ଉଠେଇକି ମୁଁ ସ୍କୁଲ ଯିବି ଆରେ କାଲି ଯୋଉ ଗୋଟେ ଦିନ ଅଂଶୁ ଦେହ ଖରାପ ଥିଲା ତ ଆମେ ବିଲକୁଲ ତାକୁ ତାକୁ ବି ଥଣ୍ଡା ଅଛି ନା ତାକୁ ଆଜି ସେଇଥିପାଇଁ ପଢା ହଉନି କେବଳ ପ୍ରିନ୍ସିପାଲକୁ ପଠା ହଉଛି ତାକୁ ଥଣ୍ଡା ଏତେ ନାହିଁ ଆଜି ଟିକେ ନର୍ମାଲ ହେଲାଣି ସେଠି ପ୍ରିନ୍ସିପାଲକୁ ଆମେ ଆଜି ପଠେଇ ଦଉଛୁ ଚାଲ ଦିଅ ରୁଖ ଠିକ ସେ ସେଟିଂ ନହେଲେ ଭାଙ୍ଗିଯିବ ବୋଉ ଆମର ଏକ୍ସଟ୍ରା ଆଉ ଯେତିକି ଅଛି ଗଢାଗଢି କରୁଛନ୍ତି ମୁଁ ପ୍ରିନ୍ସିକୁ ବିଦା କରିବା ଭିତରେ ସେପଟେ ବାପା ଆମର ପୂଜା କରୁଛନ୍ତି ଠାକୁରଙ୍କ ପୂଜା କେବଳ ଲକ୍ଷ୍ମୀଙ୍କ ପୂଜା ସରିଥିଲା ତ ଠାକୁରଙ୍କ ପୂଜା ଚାଲିଛି ଆଉ ଏପଟେ ମୋ ମା ବିଦା ହେଉଛି ଏଇଟା ଧାନ ଏଇଟା ତୁମର ସ୍ନାକ୍ସର ଦେଇଛି ଏଇଟା ଲଞ୍ଚ ହେଲା ଲଞ୍ଚରେ ଖାଇଦେବ ତାଙ୍କର କହିବାର ଅଛି ତ ଫ୍ୟାମିଲି ବିଷୟରେ କି ନିଜେ କଣ ଆର୍ଟ ଆଣ୍ଡ କ୍ରାଫ୍ଟ କରୁଛ ତା ବିଷୟରେ ପାଣି ବୋଟଲ ନେଇ ନା ଛୋଟ ଭୁଲି ଯାଇଥିଲୁ ନା ପୁଣି ଲାଳ କରିବନି ମାସ୍କକୁ ହେଲା ମାସ୍କ ପିନ୍ଧିକି ରହିବ ଖୋଲିବନି ସ୍କୁଲରେ ଜମା ସମସ୍ତଙ୍କୁ ଥଣ୍ଡା ଜ୍ୱର ଏଇନା ଚାରିଆଡେ ଆରେ ଉଠିକି କାନ୍ଦିଲା ମତେ ଚିତା ପକେଇବାର ଥିଲା ଏଇ ଚିତା ପକେଇଛି ମୋ ଧନ ଏଠି ହଉ ବଡେସ୍ ବି ପକେଇ ଦେଇଛ ହଁ ମୁଁ ଦେଖେଇଦେଲି ସମସ୍ତଙ୍କୁ ଏ ଚାଲିଲେ ମୋ ବେବି ବାଏ ବାଏ